तो बिना मो कहानी अधा। ମୋ କାହାଣୀ ଅଧାର ସପ୍ତମ ଅଧ୍ୟାୟ। ରାହୁଲ ଜ୍ୟୋତିର ବାପାଙ୍କ କଥା ଶୁଣି ମନା କରି ପାରିଲା ନାହିଁ। ରାହୁଲ କହିଲା, ଠିକ୍ ଅଛି ସାର୍, ଜ୍ୟୋତିର ଏକ୍ଜାମ ପରେ ହିଁ ମୁଁ ଯିବି। କିନ୍ତୁ ରାହୁଲର ମନ ବର୍ଷା ପଟେ ଥାଏ। ଏପଟେ ଜ୍ୟୋତି ବହୁତ ଖୁସି ହୋଇ ଯାଇଥାଏ। ସେପଟେ ବର୍ଷା ଓ ଅମିତ ବାହାଘର ପାଇଁ ତିଆରି ଚାଲିଥାଏ। ଆଉ 5 ଦିନ ପରେ ବର୍ଷାର ବାହାଘର। ରାହୁଲ ବର୍ଷାକୁ ବହୁତ ମନେ ମନେ ଖୋଜୁଥାଏ। ରାହୁଲ ଜ୍ୟୋତି ଘରକୁ ଗଲା ଜ୍ୟୋତିକୁ ପାଠ ପଢ଼ାଇବା ପାଇଁ। ଜ୍ୟୋତି ବହି ଖୋଲି ବସିଥାଏ। ସେ ଭାବୁଥାଏ କି ମୋ ଏକ୍ଜାମ ପରେ ମୁଁ ରାହୁଲକୁ ମୋ ମନ କଥା କହିଦେବି। ରାହୁଲ ପହଞ୍ଚିଲା ଆଉ ଜ୍ୟୋତି ପାଖରେ ବସିଲା ପାଠ ପଢ଼ାଇବା ପାଇଁ। ଜ୍ୟୋତି ରାହୁଲର ମୁହଁ ଦେଖି ରାହୁଲକୁ ପଚାରିଲା, ରାହୁଲ, ତମର କ'ଣ ହୋଇଛି? ତମେ ଠିକ୍ ଅଛ ତ? ଦେହ ଠିକ୍ ଅଛି ତ? ରାହୁଲ କହିଲା, ହଁ ଠିକ୍ ଅଛି। ଜ୍ୟୋତି କହିଲା, କୁହ ନା ରାହୁଲ, ପ୍ଲିଜ୍ କୁହ ନା, ତମେ ଠିକ୍ ଅଛ ତ? ରାହୁଲ କହିଲା, ମୁଁ ଠିକ୍ ଅଛି। ମୋତେ ଏଇ 2 ଦିନ ହେଲା ଗାଁ କଥା ମନେ ପଡ଼ୁଛି। ଜ୍ୟୋତି କହିଲା, ଆଉ 2 ଦିନ ପରେ ତ ଯିବ, ଏତେ ଚିନ୍ତା କରୁଛ? ରାହୁଲ କହିଲା, ହଁ ଯିବାର ତ ଅଛି। ଚାଲ, ତୋର ଏକ୍ଜାମରେ କ'ଣ କ'ଣ ଆସିବ ମୋତେ ତୁ କହ, ମୁଁ ତୋତେ ପଢ଼ାଇବି। ଯେତେବେଳେ ଜ୍ୟୋତି ରାହୁଲକୁ ବହିଟି ଦେଲା, ଜ୍ୟୋତି ରାହୁଲର ହାତରେ ଲେଖା ହୋଇଥିଲା ବର୍ଷାର ନାଁ, ଯାହାକି ଜ୍ୟୋତି ଦେଖିଦେଲା। ସେ ରାହୁଲକୁ ପଚାରିଲା, ରାହୁଲ, ବର୍ଷା କିଏ? ରାହୁଲ ଜ୍ୟୋତିକୁ ଦେଖି କହିଲା, ତୁମକୁ ବର୍ଷା କଥା କିଏ କହିଲା? ରାହୁଲ କହିଲା, ବର୍ଷା ମୋ ପ୍ରେମିକା, ମୋ ଜୀବନ, ଯାହାକୁ ମୁଁ ବହୁତ ଭଲ ପାଏ। ଜ୍ୟୋତି ରାହୁଲର କଥା ଶୁଣି କିଛି ଭାବି ପାରିଲା ନାହିଁ। ତାର ମନ ବହୁତ ଦୁଃଖ ହୋଇଗଲା। ରାହୁଲ କହିଲା, ମୁଁ ମୋ ବର୍ଷାକୁ ଦେଖିବା ପାଇଁ ଗାଁକୁ ଯାଇଥାନ୍ତି। ଜ୍ୟୋତି କହିଲା, ତମେ ଗାଁକୁ ଯାଅ ରାହୁଲ, ମୁଁ ମୋ ଏକ୍ଜାମରେ ଭଲ କରିବି। ରାହୁଲ ଖୁସି ହୋଇଗଲା। ଜ୍ୟୋତିକୁ କହିଲା, ଠିକ୍ ଅଛି ଜ୍ୟୋତି, ମୁଁ ଆସୁଛି। ରାହୁଲ ତା ସାଙ୍ଗ ଅମନ ଘରେ ପହଞ୍ଚିଲା ଆଉ ଅମନକୁ କହିଲା, ଅମନ, କାଲି ମୁଁ ଗାଁକୁ ଯାଉଛି। ରାହୁଲ ଗାଁକୁ ବାହାରିଲା ଓ ଗାଁରେ ପହଞ୍ଚିଲା। ସେ ଦେଖେ ବର୍ଷା ଘରଟି ବହୁତ ସୁନ୍ଦର ସଜାସଜି ହୋଇଛି। ରାହୁଲ ବର୍ଷା ଘର ପାଖ ପଡ଼ିଶା ମଉସାକୁ ପଚାରିଲା, ମଉସା, ବର୍ଷା ଘରେ କ'ଣ ହେଉଛି କି? ମଉସା କହିଲେ, ତୁ ଜାଣିନାହୁଁ, ବର୍ଷାର ପୁରା ବାହାଘର ଅଛି। ବାହାଘର? ରାହୁଲର ପାଦ ତଳୁ ଭୂମି ଖସିଗଲା। ତାର ମଉସା କଥାକୁ ବିଶ୍ୱାସ ହେଲାଣି। ସେ ବର୍ଷା ଘର ଭିତରକୁ ଗଲା ଆଉ ଦେଖିଲା ବର୍ଷା ଓ ଅମିତର ବାହାଘର ଚାଲିଛି। ରାହୁଲର ଆଖି ଛଳଛଳ ହୋଇଗଲା। ସେ ମଣ୍ଡପ ପାଖକୁ ଗଲା, ଦେଖିଲା ବାହାଘର ସରିଯାଇଛି। ରାହୁଲ ମନ ଦୁଃଖରେ ବର୍ଷାକୁ କହିଲା, ବର୍ଷା, ତୁ ଏ କ'ଣ କଲୁ? ମୋ ପ୍ରେମରେ କ'ଣ କମି ରହିଯାଇଥିଲା ଯେ ତୁ ମୋତେ ଛାଡ଼ି ଆଉ କାହାର ହୋଇଗଲୁ? ତୋ ସିନ୍ଥିର ସିନ୍ଦୁର ଆଜି ଟାଣିଦେଲା ଲୋ, ଲକ୍ଷ୍ମଣ ଗାର, ଆଉ ନାହିଁ ମୋର ଅଧିକାର, ତତେ କହିବାକୁ ତୁ ମୋର, ଆଉ ନାହିଁ ମୋର ଅଧିକାର, ତତେ କହିବାକୁ ତୁ ମୋର। ସେ ସମୟରେ ଅମିତ ବର୍ଷାକୁ କହିଲା, ଇଏ କିଏ? ବର୍ଷା କହିଲା, ମୁଁ ଜାଣିନି ଇଏ କିଏ, ବୋଧେ ପାଗଳଟା। ଗାଁରେ ଯେତେ ବି ବାହାଘର ହୁଏ ସେ ସମସ୍ତଙ୍କୁ ଏମିତି ଆସି କହେ। ଏହା ଶୁଣି ରାହୁଲ ସେଠାରୁ ଚାଲିଗଲା ଓ କହିଲା, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଜୁଇର ଖଟରେ ନିଆଁର ବିଛଣାରେ। ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହେବ ଆର ଜନମରେ, ପୁଣି ଦେଖା ହେବ ଆର ଜନମରେ। ତ ଏହି ଥିଲା ତୋ ବିନା ମୋ କାହାଣୀ ଅଧା ଗଳ୍ପଟିର ଶେଷ ଅଧ୍ୟାୟ। ତ ସାଙ୍ଗମାନେ, ଗୋଟେ କଥା କହିବି, ଖରାପ ଭାବିବନି। ଏମିତି ସତ ଘଟଣା ଘଟିଯାଏ ଯୋଉଠିକି ବହୁ ଝିଅ ଅଛନ୍ତି କି ପିଲାମାନଙ୍କୁ ଭଲ ପାଇବାର ସ୍ୱପ୍ନ ଦେଖାଇ ଅଧା ବାଟରେ ତାଙ୍କ ସ୍ୱପ୍ନ ଭାଙ୍ଗି ଦିଅନ୍ତି ଆଉ କୋଉ ପଇସା ବାଲା ପିଲା ସହ ବାହା ହୋଇଯାଆନ୍ତି। ସେମାନଙ୍କୁ ଲାଗେ ଭଲ ପାଇବାଟା ଗୋଟେ ଖେଳ ଘର, ଆଉ ନିରୀହ ପିଲାମାନେ ସେଇ ସବୁ ବୁଝି ନ ପାରି ଆତ୍ମହତ୍ୟା କରିଦିଅନ୍ତି। ତେଣୁ ଏହି ଭଳିଆ ଝିଅମାନଙ୍କୁ ଅନୁରୋଧ, ପିଲାମାନଙ୍କ ହୃଦୟକୁ ଖେଳନା ଭାବି ଖେଳ ନାହିଁ। କାହାଣୀଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।